ଜୟ ଜଗନ୍ନାଥ। କେତେକ ବ୍ୟକ୍ତି ମାନେ ଏଇଭଳି ଭାବରେ ଟିକେ ଚିନ୍ତିତ ଥାନ୍ତି ଗୃହ ନିର୍ମାଣ ସମୟରେ ଆମ୍ଭେମାନେ ରୋଷେଇ ଘର କେଉଁ ଦିଗରେ କରିବୁ ବା କେଉଁ ଦିଗରେ କଲେ ରୋଷେଇ ଘର ସମ୍ପୂର୍ଣ୍ଣ ଭାବରେ ବାସ୍ତୁ ସହିତ ସମାନ ହେବ ବା ବାସ୍ତୁର ଶୁଭ ଫଳ ପ୍ରାପ୍ତ କରାଇବ। ତ ଏହାର ଉତ୍ତରରେ ହେଉଛି କ'ଣ ନା, ମୁଖ୍ୟତଃ ଯଦି ଆମେ ଦେଖିବା ତ ଏଇ ଯେଉଁ ରୋଷେଇ ଘର କେଉଁଠାରେ ନା ଗୃହର ପୂର୍ବ ଦକ୍ଷିଣ ମଧ୍ୟରେ ଯେଉଁ ଦିଗ ଥାଏ, କୋଣ ଥାଏ, ତାକୁ ଆମର କ'ଣ କୁହାଯାଏ ନା ଅଗ୍ନେୟ କୋଣ। ଅଗ୍ନେୟ କୋଣରେ ଯଦି ଆପଣମାନେ ରୋଷେଇ ଘର କରିଛନ୍ତି ତାହା ଅତ୍ୟନ୍ତ ଶୁଭଦାୟକ। ଅଗ୍ନେୟ କୋଣରେ ଆମେ କଲେ ସବୁଠାରୁ ଭଲ, କିନ୍ତୁ ତା ସହିତ ପଶ୍ଚିମ ଦିଗରେ କଲେ ମଧ୍ୟ କୌଣସି ଅସୁବିଧା ନଥାଏ। କାରଣ ଗୃହରେ ଯେଉଁ ଜନତାମାନେ ରୁହନ୍ତି ବା ଯେଉଁ ଜନମାନେ ବାସ କରନ୍ତି ତ ତାଙ୍କର ମୁଖ୍ୟ ଶକ୍ତି ଯେଉଁଠାରୁ ସେମାନେ ପ୍ରାପ୍ତ କରିଥାନ୍ତି ସେଟା ହେଉଛି ଆହାରରୁ। ତ ଆହାର ନିର୍ମାଣରେ ଯଦି କୌଣସି ତ୍ରୁଟି ହୁଏ ବା ଆହାର ନିର୍ମାଣର କ୍ଷେତ୍ର ଯଦି ବାସ୍ତୁରେ କୌଣସି ଭୁଲ ସ୍ଥାନରେ ରହିଥାଏ ତ ନିଶ୍ଚିତ ଭାବରେ ତାର କୁପ୍ରଭାବ ମଧ୍ୟ ପଡ଼ିଥାଏ। ଏଇଟା ରହିଲା ପ୍ରଥମ କଥା। ତ ଦ୍ୱିତୀୟ କଥା କ'ଣ ହେଉଛି କି ଆପଣ ଯେଉଁମାନେ ରୋଷେଇ ଘର ତ ଆଗ୍ନେୟରେ କରିବେ। ତ ସେଇ ଯେଉଁ ଆଗ୍ନେୟ କୋଣରେ ଆପଣ ରୋଷେଇ ଘର କଲେ ସେଇ ରୋଷେଇ ଘରେ ରୋଷେଇ କରିବା ପାଇଁ ଆଜିକାଲି ଆମେମାନେ କ'ଣ କରୁଛେ ନା ସ୍ଲାବ୍ ତିଆରି କରୁଛେ। ଗ୍ୟାସ୍ ରହିବା ପାଇଁ ସ୍ଲାବ୍ ତିଆରି କରୁଛେ। ସେଇ ଯେଉଁ ସ୍ଲାବ୍ଟି କେଉଁଠାରେ କରିବେ ନା ପଶ୍ଚିମ ପାର୍ଶ୍ୱ କାନ୍ଥ ପାଖରେ ଆପଣ ସେଇ ସ୍ଲାବ୍ କରିପାରିବେ। ଆଉ ଏହା କରିବା ଦ୍ୱାରା କ'ଣ ହେବ ନା ଯେଉଁ ବା ସ୍ତ୍ରୀ ଲୋକମାନେ ରୋଷେଇ କରିବେ ତ ସେମାନେ ପୂର୍ବ ଦିଗକୁ ରୋଷେଇ କରିବେ। ରୋଷେଇ କରିବା ସମୟରେ କୌଣସି ଜନତା ବା କୌଣସି ବ୍ୟକ୍ତିବିଶେଷ ବା କୌଣସି ମା ମାନେ ସେମାନେ କ'ଣ କରିବେ ନା ପୂର୍ବ ଦିଗ ଆଡ଼କୁ ସଦାସର୍ବଦା ମୁହଁ କରି ରୋଷେଇ କରିବେ। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ମଙ୍ଗଳ ହୋଇଥାଏ। ଆଉ ମଧ୍ୟ ରୋଷେଇ ଘର ମଧ୍ୟରେ ଆପଣମାନେ ବେସିନ୍ ବସାଉଛନ୍ତି, ତା ସହିତ ବା ଜଳଜନିତ କୌଣସି ଟେପ୍ ବଗେରା ବସାଉଛନ୍ତି, ତା ସହିତ ବାସନ ଷ୍ଟାଣ୍ଡ ମଧ୍ୟ ରଖୁଛନ୍ତି। ଏହିସବୁ ମାନେ ଦ୍ରବ୍ୟମାନଙ୍କର ରଖିବା ସ୍ଥାନ ହେଉଛି କ'ଣ ନା ଐଶାନ୍ୟ କୋଣରେ। ଐଶାନ୍ୟ କୋଣରେ ମାନେ କେଉଁଥିରେ ନା ରୋଷେଇ ଘରର ଐଶାନ୍ୟ କୋଣରେ ଆପଣ ଏହାକୁ ରଖିପାରିବେ। ତାପରେ ଯଦି ଆପଣ ରୋଷେଇ ଘରେ ଫ୍ରିଜ୍ ରଖିବା ପାଇଁ ଚାହୁଁଛନ୍ତି ତ ପଶ୍ଚିମ ଦିଗରେ କ'ଣ କରିବେ ଆପଣ ଫ୍ରିଜ୍ ରଖିପାରିବେ। ତ ତାପରେ ରହିଲା କ'ଣ ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ଯେମିତିକି ସୁଇଚ୍ ହଉ କି କିଛି ଇଲେକ୍ଟ୍ରିକ୍ ପଦାର୍ଥର ଜିନିଷ ହଉ ଆପଣ ଯଦି ରଖିବା ପାଇଁ ଚାହିଁବେ ତ ନିଶ୍ଚିତ ଭାବରେ ତାହା ଅଗ୍ନେୟ କୋଣରେ ରଖିବେ, ମାନେ ରୋଷେଇ ଘରର ଅଗ୍ନେୟ କୋଣରେ। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଦେଖିବେ ଗୃହରେ ଏଇ ଯେଉଁ ବାସ୍ତୁଜନିତ ସମସ୍ୟା ଯାହା ରୋଷେଇ ଘର ବାସ୍ତୁର ଭୁଲ ସ୍ଥାନରେ ହେଲେ ଯେଉଁଭଳି ଭାବରେ ପ୍ରୋବ୍ଲେମ୍ ହୋଇଥାଏ ସେଗୁଡ଼ା କିଛି ହେବ ନାହିଁ। ତ ଯେଉଁମାନେ ଅଲରେଡ଼ି କରିଦେଇଛନ୍ତି ସେମାନଙ୍କର ଉପାୟ ବିଷୟରେ ମଧ୍ୟ ଆମେ ଜାଣିବା। ତା ପୂର୍ବରୁ କ'ଣ ସମସ୍ୟା ହୁଏ ଯଦି ଆମେ ଭୁଲ ଦିଗରେ ଯଦି ବାସ୍ତୁ ନିୟମ ଅନୁସାରେ ନ ମାନି ବା ବାସ୍ତୁ ନିୟମକୁ ନ ମାନି ଯଦି ଆପଣ କ'ଣ କରିଛନ୍ତି ନା ରୋଷେଇ ଘର ତିଆରି କରିଦେଇଛନ୍ତି ତ ତାହାର ନିରାକରଣ କିଭଳି କରିବେ ତାହା ମଧ୍ୟ କୁହାଯିବ। ଯଦି ଆପଣ ବାସ୍ତୁ ନିୟମ ନ ମାନି ବା ବାସ୍ତୁ ନିୟମ ଅନୁସାରେ ଗୃହରେ ବା କୌଣସି ସ୍ଥାନରେ ଆପଣ କ'ଣ କରିଛନ୍ତି ଘର ବନେଇଲା ସମୟରେ ଯଦି ଏହା କରିନାହାନ୍ତି ତାହାର ଫଳ କ'ଣ ଗୁଡ଼ିଏ ମିଳିବ ତାହା ଆମେ ବର୍ତ୍ତମାନ ଜାଣିବା। ପ୍ରଥମେ ହୋଇଥାଏ କ'ଣ ନା ପରିବାରରେ ଅନେକ ପ୍ରକାରର ମାନସିକ ଚିନ୍ତାଧାରା ବା ମାନସିକ ଚାପ ବୃଦ୍ଧି ପାଇଥାଏ। କାହା ଉପରେ ନା ଗୃହର ଯିଏ ମୁଖ୍ୟ କର୍ତ୍ତା ତା ଉପରେ। ଦ୍ୱିତୀୟ ହେଉଛି କ'ଣ ତାଙ୍କ ଗୃହରେ ଯେତେ ଜନତା ଅଛନ୍ତି ବା ଯେତେ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କୁ ଗ୍ୟାସ୍ ଜନିତ ସମସ୍ୟା ବହୁ ସଂଖ୍ୟକ ହୋଇପାରେ ବା ବହୁ ଜଲ୍ଦି ହୋଇବାର ସମ୍ଭାବନା ମଧ୍ୟ ଥାଏ। ତ ଏହି ପ୍ରକାରର ସମ୍ପର୍କରେ ମଧ୍ୟ ତାଙ୍କର କ'ଣ ନା ଅସୁବିଧା ଦେଖାଯାଏ। ଠିକ୍ ସେଇଭଳି ଭାବରେ ଆପଣମାନେ ଗୃହରେ ଯେତେବେଳେ ଖାଦ୍ୟ ପଦାର୍ଥ ଭୋଜନ କରୁଥିବେ ସେ ସମୟରେ ମଧ୍ୟ ତିକ୍ତତା ଦେଖାଯାଏ। ଏହିଭଳି ପ୍ରକାରର ସମସ୍ୟା ମଧ୍ୟ ସେଠାରେ ହୋଇଥାଏ। ଯେଉଁମାନେ ଅଲରେଡ଼ି କରିଦେଇଛନ୍ତି ତ ସେମାନଙ୍କ ପାଇଁ ଉପାୟ ହେଉଛି କି ଗୋଟେ 3
ସେଟ୍ର 3 ସେଟ୍ର ଗୋଟେ ରସଘର ପିରାମିଡ଼ ଅଛି ବା ଆୟୁଷ ପିରାମିଡ଼ ଅଛି। ତ ସେଇ ପିରାମିଡ଼କୁ କ'ଣ କରିବେ, ରୋଷେଇ ଘରର ଯେଉଁ କବାଟ ବନ୍ଧ ଅଛି ବା କବାଟ ଯେଉଁଠାରେ ଲଗେଇଛନ୍ତି, ଯଦି କବାଟ ନାହିଁ ତାହେଲେ ଦ୍ୱାରରେ ଟିକିଏ କ'ଣ କରିବେ, ଗୋଟେ ତମ୍ବା କଳସ 2ଟି ରଖିବେ। ସେଇ ତମ୍ବା କଳସରେ ବାମ ପାଖରେ ନିମ୍ନକୁ ତଳ ସେଟ୍ଟାକୁ ରଖିବେ ବାମ ପାଖ କଳସରେ, ପୂର୍ବ ପାଖ କଳସ ମାନେ ଡାହାଣ ପାଖ କଳସରେ କ'ଣ କରିବେ ନା ମଧ୍ୟମ, ଆଉ ଉପର ଯେଉଁ ସେଟ୍ ଆସୁଛି ସେଇ ପିରାମିଡ଼ର ତାକୁ ରଖିଦେବେ। ପ୍ରତ୍ୟୟ ଯେତେବେଳେ ଆପଣ ଠାକୁର ପୂଜା ସାରିବେ, କ'ଣ କରନ୍ତୁ ନା ଧୂପ ଟିକେ ଆଣି ମଧ୍ୟ କ'ଣ ଦିଅନ୍ତୁ, ସେ ରୋଷେଇ ଘର ପାଖରେ ଦିଅନ୍ତୁ। ଆଉ ରୋଷେଇ ଘର ଯେଉଁଦିନ କାର୍ଯ୍ୟ ସମାପ୍ତ ହୋଇଗଲା, ଯେମିତିକି ରୋଷେଇ କାର୍ଯ୍ୟ ସମାପ୍ତି ହୋଇଗଲା, ବାସନ କୁସନ ଧୁଆ ହୋଇଗଲା, ତ ତାପରେ କ'ଣ କରନ୍ତୁ, ସେ ସ୍ଥାନକୁ ସଫା କରିଦିଅନ୍ତୁ। କାରଣ ଶାସ୍ତ୍ରରେ ମଧ୍ୟ ମତ ଅଛି ଏହି ରୋଷେଇଶାଳରେ ଲକ୍ଷ୍ମୀଙ୍କର ବିରାଜମାନ।